ନମସ୍କାର, ମୁଁ ମନୀଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ତିଆରି କରିବା ଚୁଡ଼ାକୁ ନେଇକି ଗୋଟେ ଟେଷ୍ଟି ଇଜି ସ୍ନାକ୍ସ ରେସିପି। ଖାଇବା ପାଇଁ ତ ବହୁତ ଭଲ ଲାଗେ। ଉପରେ କ୍ରିସ୍ପି, ଭିତରେ ବହୁତ ସଫ୍ଟ। ଆପଣମାନଙ୍କୁ ଯେତେବେଳେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ତିଆରି କରିକି ସାଙ୍ଗେ ସାଙ୍ଗେ ଖାଇପାରିବେ। ମାତ୍ର 15 ମିନିଟରେ ଏଇଟା ରେଡି ହେଇଯିବ। ଆପଣମାନେ ସନ୍ଧ୍ୟା ସମୟରେ ବି ଚା ସହିତ ବନେଇକି ଖାଇପାରିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଚୁଡ଼ାର ସ୍ନାକ୍ସ ବନେଇବା ପାଇଁ ଏଇଠି ମୁଁ ନେଇଛି 1 କପ୍ ଚୁଡ଼ା। ତ ଆପଣଙ୍କ ପାଖରେ ଯେଉଁ ଟାଇପ୍ର ଚୁଡ଼ା ଅଛି, ଆପଣ ସେଇଟା ନେଇପାରିବେ। ମୋଟା କିମ୍ବା ପତଳା ସବୁ ଚଳିବ। ଭିଜା ହୋଇଥିବା ଚୁଡ଼ାରେ ସିଝା ଆଳୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ପାଉଡର, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ କିଛି ବାଦାମ, 2 ବଡ଼ ଚାମଚ କଞ୍ଚା ସୁଜି ଦେଇକି ସବୁକୁ ଭଲ ଭାବରେ ଚକୁଟି ଗୋଟେ ବଢିଆ do ବନେଇଦବା। ଦେନ୍ ଛୋଟ ଛୋଟ କଟଲେଟ୍ ବନେଇକି ମିଡିୟମ ଟୁ ହାଇ ଫ୍ଲେମ୍ରେ ରଖି ଗରମା ଗରମ ତେଲରେ ଛାଣିଦବା। ଏଇଠି ଆମର ରେଡି ହେଇଗଲା ଚୁଡ଼ାରେ ତିଆରି କଟଲେଟ୍। ଆଉ ତାପରେ ଆପଣଙ୍କର ମନପସନ୍ଦର ସସ୍ରେ ଡିପ୍ କରିକି ଏନ୍ଜୟ କରନ୍ତୁ ଗରମା ଗରମ କଟଲେଟ୍କୁ।